ତେଣୁ ମୁଁ ସବୁବେଳେ ମୁଁ ଯୁଆଡ଼େ ଯାଇଛି ମୁଁ କୁହେ ମୁଁ ହେଉଛି ଭରାଳା କୁଣ୍ଡୁରୀ ମହାନ୍ତିଙ୍କ ପୁଅ, ଶକୁନ୍ତଳା ମହାନ୍ତିଙ୍କ ପୁଅ, ମୁଁ ସବୁବେଳେ କୁହେ। କାରଣ ମୋ ବୋଉ ଯେତିକି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ମୋତେ ମଣିଷ କରିଛି, ଯେଉଁଟା କେହି କଳ୍ପନା ବି କରିପାରିବନି। ଉପାସ ଭୋକେ ରହିକରି ସେ ମୋତେ ପାଠ ପଢ଼େଇଛି, ପୁରା ଉପାସ ଦିନ ଦିନ ଧରି ଉପାସ ଭୋକେ ରହିକରି। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ସେଇଟା, କେବଳ ମୋର ବହୁତ ବେଳେ ଦୁଃଖ ରହିଯାଏ ଯେ ବୋଉର ମୁଁ କିଛି କରିପାରିଲିନି, ସେ ଯେତିକି କରିଥିଲା ମୁଁ ତା'ର କିଛି କରିପାରିଲିନି। ମୋର ଗୋଟେ ବହି ଅଛି ବୋଉ ବିଶ୍ୱବିଦ୍ୟାଳୟ, ମୋର ଯେଉଁ ବହିଟା ପାଇଲା ସାହିତ୍ୟ ଏକାଡେମୀ ପୁରସ୍କାର, ସେ ବହିଟା ନାଁ ହେଉଛି ପାନ ପ୍ରିୟତମା। ପାନ କାହିଁକି, ମୋ ବୋଉ ପ୍ରଚୁର ପାନ ଖାଉଥିଲା ବାପା ଥିଲାବେଳେ। ବାପା ଯେତେବେଳେ ଚାଲିଗଲେ ବୋଉ ପାନ ଖାଇଲାନି। ଗାଁ ଲୋକ ଯେତେବେଳେ ପଚାରିବେ ପଡ଼ିଶା କାହିଁ ପାନ ଖାଇଲୁନୁ, ବୋଉ କହିବ କହିବ ମୁଁ କେଉଁଠୁ ଖାଇବି, ପାନ ବଡ଼ି ନୁହେଁ ଛୁଟିଆ ନିଶା, ପଇସା କେଉଁଠି ଖର୍ଚ୍ଚ ହୋଇଯିବ, ମୁଁ ପୁଅକୁ ପାଠ ପଢ଼େଇବି କେମିତି। ସେ ପାଠ ପଢ଼ିବ, ଚାକିରି କରିବ, ରୋଜଗାର କରିବ, ତା'ପରେ ମୁଁ ପାନ ଖାଇବି। କିନ୍ତୁ ବୋଉ ମରିଗଲା, ମୋର ପିଉ ପରୀକ୍ଷାର ତିନି ଦିନ ପୂର୍ବରୁ ବୋଉ ମରିଗଲା। ମରିଯିବା ପରେ ତା'ର ଯେଉଁ ସେ ଯେଉଁ ପାନ ଡାଲା ଗୁଆକାତି ସେଗୁଡ଼ାକ ଯେତେବେଳେ ମୁଁ ନେଇକି ଶ୍ମଶାନରେ ଥୋଇଲି, ମୋ ଜୀବନର ସବୁଠାରୁ ଦୁଃଖଦ ସମୟ, ସେଇଟା ସବୁଠାରୁ ଦୁଃଖଦ ସମୟ। ମୋ ମନ ଭିତରେ ଗୋଟେ କେମିତି ରହିଲା ଯେ ହୁଏତ ଦିନେ ମୁଁ ବୋଉକୁ ତ ପାନ ଦେଇପାରିଲିନି, କିଛି ତ ଦେବି। ନିଶ୍ଚିନ୍ତ ଭାବରେ ଜଣେ କବି କି ଜଣେ ଲେଖକ ସେତେବେଳେ କାଳଜୟୀ ହୁଅନ୍ତି ଯେତେବେଳେ ସେ ଏତେ ସାରା କଷ୍ଟ ତାଙ୍କର ହୃଦୟ ଭିତରେ ଚାପିକି ଧରିଥାନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ଼ କଥା। ତେବେ ସାର୍, ମୁଁ ଆଉ ଟିକିଏ ଏବେକାର କଥା ପଚାରିବା ପାଇଁ ଚାହିଁବି। ଆପଣଙ୍କୁ ଏବେ କେବେ ବି ଏମିତି ଲାଗିଛି କି ଆଜିକାଲିର ଯେଉଁ ଜେନେରେସନ୍, ସେମାନେ ଟିକିଏ ଲେଖାଲେଖିରୁ ଦୂରେଇ ଯାଉଛନ୍ତି? ନାଇଁ, ଦୂରେଇ ଯାଉନାହାନ୍ତି ଯେ ଆଜିକାଲି ଅସଲ ହେଉଛି ଯଦି ଆବେଗ ନଥିବ, ଇମୋସନ୍ ଯେଉଁଟା କହୁଛନ୍ତି, ଇମୋସନ୍ ଯଦି ନଥିବ କେହି ଲେଖିପାରିବନି। କେବଳ ଇମୋସନ୍ ବା ଆବେଗଟା ହିଁ ମଣିଷକୁ ମନକୁ ଛୁଏଁ, ପାଠକର ମନକୁ ଛୁଏଁ। ଯିଏ ନ କାନ୍ଦିଥିବ ସେ ହସେଇ ପାରିବନି। ଯେତେବେଳେ ଗୋଟେ ଲେଖକ ନାଟକଟିଏ ଲେଖୁଛି ଧରାଯାଉ, ସେ ଯେଉଁ ଚରିତ୍ର ଲେଖିବ ସେଇ ଚରିତ୍ରର ଡାଇଲଗ୍ଟା ତା ଭିତରୁ ବାହାରୁଥିବ। ସେ ଯଦି ଲେଖିଲା ଚୋର କଥା, ତା ଚୋର କଥା, ତା ଚୋର ଯେଉଁ ଡାଇଲଗ୍ ବାହାରିବାର ସେ ସେଇ ସମୟଟା ପାଇଁ ସେ ଚୋର ହୋଇଯାଏ। ସେ ଯଦି ପ୍ରେମିକ କଥା ଲେଖୁଛି ସେଇ ସମୟଟା ସେ ପ୍ରେମିକ ହୋଇଯାଏ। ସେ ଯଦି ପ୍ରେମିକା ହେଉଛି ସେ ସେଇ ସମୟଟା ପ୍ରେମିକା ହୋଇଯାଏ। ଯଦି ସେଇଆ ନ ହେବ ସେ ଲେଖିପାରିବନି। କିନ୍ତୁ ସେ ଆବେଗଟା ନାହିଁ, ସେ ଆବେଗ ନାହିଁ ଆଜିକାଲିକା ପିଲାଙ୍କ ପାଇଁ, ସେ ପରିବେଶ ବି ନାହିଁ। ଆମ ବେଳେ ଯେଉଁ ଏତେ ଚଢ଼ି, କେତେ ଚଢ଼ି କ'ଣ, ରାତି ପାଇଲେ କାଉ, ଶହ ଶହ କାଉ, ଶଙ୍ଖଚିଲ, କୁମ୍ଭୀର, ସେ ଯେଉଁ ଶାଗୁଣା, ନେଉଳ ଓ ଶାଳିଆ ପତନ ଅଛି, ଇଏ ଦେଖିଛନ୍ତି? ରାତି ପାଇଲେ ଚାଳ ଘର ଭିତରେ ବର୍ଷା ହେଉଥିବ, ଚାଳ ଘରୁ ଧୂଆଁ ବାହାରୁଥିବ, ପୋଇ ଗଛ ଲଟେଇଥିବ, କଖାରୁ ଗଛ ଲଟେଇଥିବ, ପଡ଼ିଶା ଘରୁ ଲୁଣ୍ଡାରେ ଜଣେ ଆଣିକି ଆସୁଥିବ, ନିଅ ନିଆଁ ଧରି ଆସୁଥିବ ଝିଅଟା, ସେ ଦୃଶ୍ୟ ଆଜି ଦେଖିବେ ପିଲା? କେଉଁଠି ଲେଖିବେ ସେ ପ୍ରକାର ଅନୁଭବ କେଉଁଠି ଆସିବ? ସେ ପିଲା ଦେଖିଛନ୍ତି? ଏବେ ଆଉ ଆଜିକାଲି ହଳ ନେଇକି ଯିବା ଦେଖିବା ନାହାନ୍ତି, ହଳିଆର ଗୀତ ଶୁଣିବାକୁ ପାଇବେ ନାହିଁ, କେଉଁଠୁ ଶୁଣିବେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।